ରଙ୍ଗରେ କେବଳ ସାତ୍ୱିକ ହୋଲି ଏଠି ବ୍ୟବହାର ହେଉଛି ପତଞ୍ଜଳି ପରିବାରର। ଏ ସମସ୍ତ ଭାଇ ଭଉଣୀଙ୍କୁ ଆପଣ ଦେଖୁଛନ୍ତି, ସେମାନେ ସକାଳୁ ସକାଳୁ ଯୋଗ କରିକି ଆସିକି ଏଠି ରଙ୍ଗର ଆସରେ ଜମିଛନ୍ତି। ଏ ରଙ୍ଗ ହେଉଛି ଭାଇଚାରାର ରଙ୍ଗ, ସଦ୍ଭାବନାର ରଙ୍ଗ ଏବଂ ପରସ୍ପର ସହିତ ନିବିଡ଼ତା ସମ୍ପର୍କକୁ ବଢ଼ାଇବାର ରଙ୍ଗ। ହାପି ହୋଲି। ସମ୍ମତି, ସହାନୁଭୂତି, ଶ୍ରଦ୍ଧା, ଏମିତି ଚାଲୁ। ହାପି ହୋଲି। ପତଞ୍ଜଳି ଯାହା ଏକ ବିଶ୍ୱ ପରିବାରରେ ଏକ ଏତେ ବଡ଼ ସଂସ୍ଥା ଯାହା ଆମର ସ୍ଥାପନ କରିଛନ୍ତି, ତାର ଓଡ଼ିଶାରେ ଯେଉଁ ଆମର ବ୍ରାଞ୍ଚ ଅଛି ପତଞ୍ଜଳିର, ଯୋଗ ଆସନ ପ୍ରାଣାୟମ ବ୍ୟାୟାମ ସୂର୍ଯ୍ୟ ନମସ୍କାର ଏବେ ଏତେ ପାୱାର ଅଛି, ମୋର ଅଲୱେଜ୍ ଫିଲିଙ୍ଗ ଏନର୍ଜେଟିକ୍। ମୋତେ ଏବେ ବି ମୋ ପୁଅ ବର୍ଷ ଭଳି ଲାଗୁଛି, ମୋତେ ପୁଅ ବର୍ଷ ମୋତେ ହାରିଯିବ, ମୁଁ କିନ୍ତୁ ହାରିବିନି, ଏମିତିଆ ପାୱାର ରହୁଛି। ଆମେ ଯେଉଁ ହୋଲି ସେଲିବ୍ରେସନ୍ କରୁଛୁ, ଇଏ ଗୋଟେ ଭାଇଚାରାର ପର୍ବ ହେଇଛି ଆମର, ହୋଲି ରଙ୍ଗର ପର୍ବ। ଇଏ ରଙ୍ଗର ପର୍ବରେ ବିଭିନ୍ନ ରଙ୍ଗରେ ଆମେ ମଝି ଯାଇକରି ଆମେ ଲାଇଫ୍କୁ ଏନ୍ଜୟ କରୁଛୁ, ସମସ୍ତଙ୍କୁ ଗୋଟେ ଏନ୍ଜୟମେଣ୍ଟ ପ୍ଲାଟଫର୍ମ ଏଠି ତିଆରି କରୁଛୁ ଆମେ। ଏଠି ସମସ୍ତେ ଯେ ଭାବରେ ଏନ୍ଜୟ କରୁଛନ୍ତି, ନାଚ ଗୀତ ଚାଲିଛି, ଆସର ଚାଲିଛି, ଆମର ମଧ୍ୟ ଖାଇବା ପିଇବା ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଏ ସବୁଟା ଭିତରେ ଆମେ ସବୁବେଳେ ଏନ୍ଜୟ କରୁଛୁ, ଯେଉଁ ବି ଗୀତ ବାଜୁ, ଯେଉଁ ବି ଯାହା ହେଉଛୁ, ଆମେ ଯେହେତୁ ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ। ଆମର କଳା ସଂସ୍କୃତି ଭାସ୍କର ଦେଶ ରାଜ୍ୟ ଆମର ଓଡ଼ିଶା, ଓଡ଼ିଶାରେ ଯାହା ଯେତେବେଳେ ହୁଏ ସବୁବେଳେ ଭଲ ହୁଏ। ଆମର କଳା ଯେମିତି ଉତ୍କୃଷ୍ଟ, ସ୍ଥାପତ୍ୟ ସେମିତି ଉତ୍କୃଷ୍ଟ, ଭାସ୍କର୍ଯ୍ୟ ସେମିତି ଉତ୍କୃଷ୍ଟ, ତା ଭିତରେ ସମସ୍ତ ପର୍ବ ଆମେ ଯେହେତୁ ଗାଁ ବେଶୀରୁ ଆସିଛୁ, ଆମର ଦୋଳ ପର୍ବ କାଲି ଆମେ ରାତି 12ରେ 2ଟା ଯାଏ ଆମେ ଏପଟେ ଦୋଳ ମେଳନ ସାଙ୍ଗରେ, ତଥାପି ଟାଇଟନେସ୍ ନାହିଁ। ଜୟ ଜଗନ୍ନାଥ।